ଏଇଟା
ଏଇ ମଧ୍ୟ ସତ୍ୟ କଥା ଆମ ବ୍ରଦରହୁଡ ମଧ୍ୟ ଜଣେ ଭାଇ ଗତ ମାର୍ଚ୍ଚ ମାସରେ ଅବସରପ୍ରାପ୍ତ ଗ୍ରହଣ କରିଛନ୍ତି ପ୍ରକାଶ ଚନ୍ଦ୍ର ଭଲସାର ସେମିତି ଆଉ 2020 ମସିହାରେ ମଧ୍ୟ ଆମ ବ୍ରଦରହୁଡରୁ 6 ଜଣ ଶିକ୍ଷକ ନବରଙ୍ଗପୁର ଜିଲ୍ଲାରୁ ଅବସର ହେବାକୁ ଯାଉଛନ୍ତି ତେଣୁ ମୁଁ ବିଶେଷ କିଛି କହିବିନି ଆଜିର ଏଇ ଯେଉଁ ବିଧାୟକ ସଭାରେ ଏ ଯେଉଁ ଗଜେନ୍ଦ୍ରନାଥଙ୍କ ପୃଷ୍ଟି ପାଇଁ ଆୟୋଜନ କରାଯାଇଛି ସେଥିପାଇଁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଏ ଅଞ୍ଚଳର ସମସ୍ତ ଜନପ୍ରତିନିଧିମାନଙ୍କୁ ରିକଗ୍ନାଇଜ୍ ପାଉଥିଲେ ତାଙ୍କର ଆସିବ ଆମ ସ୍କୁଲ ସମସ୍ୟା ସମସ୍ୟା ସେ ସମାଧାନ କରିଥିଲେ ଆଉ ମୋ ପାଖେ ପାଖେ ଥାଇକିରି ଯେଉଁଠୁ ଯାହା ସମସ୍ୟା ଆସିବ ଥାରେ ଧୀରରେ ମୁଁ ବୁଝିବି ସେ କଥା ଏମିତି କରି ଯେତେ ବଡ଼ ପ୍ରୋବ୍ଲେମ୍ ଆସିଲେ ସେ ସେଇଟା ସର୍ଟ ଆଉଟ୍ କରିଦେଉଥିଲେ ଇଭେନ୍ ଅଫିସର ବି କର୍ମଚାରୀମାନଙ୍କର କିଛି ସମସ୍ୟା ହେଲେ ସେମାନେ କିନ୍ତୁ ପୁଷ୍ଟି ବାବୁଙ୍କର ପଛରେ ବିଏଡ଼ି କଲେ ତାଙ୍କ ବାପା ଏଜ୍ ଇଲକୁଡ୍ ହ୍ୟାବିଟ୍ ଇଜ୍ ଗୋଇଙ୍ଗ ଫ୍ରମ୍ ଆସ୍ ଆର୍ଲିଆ ଲିଟିଲ୍ ବିଟ୍ ଆର୍ଲିଆ ମୋ ସାନ ଭାଇ ସାଙ୍ଗରେ ସିଏ ପଢ଼ୁଥିଲେ ତେଣୁ ସିଏ ମୋର ଅତି ଘନିଷ୍ଠ ମୁଁ ଯେତେବେଳେ ବି ତାଙ୍କୁ ରାତି ଅଧରେ ମନେ ପକାଇଛି ସେ ଯାଇକି ମୋ ପାଖରେ ହାଜିରା ହୁଅନ୍ତି କିନ୍ତୁ ଦୁଃଖ ଲାଗୁଛି ବର୍ତ୍ତମାନ ମୋଠୁ ଜୁନିୟର ହେଇକି ସେ ଆଗରେ ଆମେ ତାଙ୍କୁ ଫେୟାର୍ୱେଲ୍ ଦେଉଛେ ସେ ମୋ ଏଭଳି କାର୍ଯ୍ୟ ଚଳିବା ସମସ୍ତ ପକ୍ଷରେ ସମ୍ଭବ ନୁହେଁ ଯାଉ ସେ ଥିଲେ ମୋର ଜଣେ ପରାମର୍ଶଦାତା ବନ୍ଧୁ ଏ କଥା ମୁଁ ହୃଦୟ କରୁଛି ଆଉ ସେ ମୋର ବିଶେଷ କରି ବ୍ୟକ୍ତିଗତ ସାହାଯ୍ୟ ମୋତେ କରୁଥିଲେ ଜଣେ କହିହେବନି ଅନେକ ଶିକ୍ଷକମାନେ ଜାଣିଛନ୍ତି କିନ୍ତୁ ସେଟା କହିପାରୁନି ଯାହା ମୁଁ ଆଜି ସ୍ୱୀକାର କରୁଛି ଏବେ ଏଇଟା ସିଏ ଆଜି ଅବସର ନେଲେ ମୁଁ ବି ଦିନ ଅବସର ନେବି ଏଇଟା କିଛି ନୂଆ କଥା ନାହିଁ କିନ୍ତୁ ଈଶ୍ୱର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଅବସରକାଳୀନ ଜୀବନଯାପନ ସୁଖ ଏବଂ ଶାନ୍ତିରେ ଅତିବାହିତ ହେଉ ଏତିକି ମୋର ପ୍ରାର୍ଥନା ଆପଣ ଖୁସି ହେବେ ରାକେଶ ଚୁକ୍ଲି ଗୋଟେ କର୍ତ୍ତା ଯିଏକି ତାଙ୍କର ସୁପୁତ୍ର ପଦ୍ମ ଚୁହ୍ଲି ତାଙ୍କର ସୁପୁତ୍ର ହେଉଛନ୍ତି ଦିଲୀପ କୁମାର ଚୁହ୍ଲି ଯିଏକି ଆମ ଗହଣରେ ଉପସ୍ଥିତ ଅଛନ୍ତି ତାଙ୍କୁ ଆମେ ସମସ୍ତେ ବିଦ୍ୟାଳୟ ତରଫରୁ ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ ଯାହା ହେଉ ତାଙ୍କର ଗୋସେଇ ବାପାଙ୍କର ଯେଉଁ ଅମୂଲ୍ୟ କୀର୍ତ୍ତିକୁ ସିଏ ସ୍ୱାଗତ ଜଣାଉଛନ୍ତି ଏବଂ ସବୁ ଭଲମନ୍ଦ କାର୍ଯ୍ୟରେ ଉପସ୍ଥିତ ରହୁଛନ୍ତି ତାଙ୍କୁ ଆମେ ନିମନ୍ତ୍ରଣ କରୁଛୁ ଶ୍ରୀଯୁକ୍ତ ଦିଲୀପ କୁମାର ଚୁହ୍ଲି ସେ ସମ୍ମାନ ଦେଉଥିଲେ ଆଉ ସ୍କୁଲର ସମସ୍ତଙ୍କୁ ସେ ସ୍ନେହ ପ୍ରେମ କରି ଆମ ପଞ୍ଚାୟତକୁ ସେ ଭଲ ଭାବରେ ଗୋଟେ ଜଣେ ଭଲ ଶିକ୍ଷକ ଥିଲେ ସମସ୍ତଙ୍କୁ ପ୍ରେମ କରୁଥିଲେ ଆଉ ସମସ୍ତଙ୍କ ସହିତ ମିଳିମିଶି କରି ସେ କାର୍ଯ୍ୟ କରୁଥିଲେ ଆଉ ଆମେ ଆମକୁ ମଧ୍ୟ ସେ ଛୋଟ ଭାଇ ପରି ସେ ଆମକୁ ଦେଖୁଥିଲେ ଆଉ ସେ ଆଜି ସେ ବିଦାୟ ନେଉଛନ୍ତି ଆମେ ମଧ୍ୟ ଦୁଃଖିତ ଯେ ସ୍କୁଲକୁ ସେ ପରିଚାଳନା ବି ଭଲ କରୁଥିଲେ କିନ୍ତୁ ଆଜି ଦୁଃଖର ବିଷୟ ଯେ ଯେ ସ୍କୁଲ ଗଢ଼ିବାରେ କାର୍ଯ୍ୟ କରିବାରେ ଆମର ସହମତି ଥିଲେ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆଜି ଅବସର ହେଉଛନ୍ତି କିନ୍ତୁ ଆମେ କେତେ ଦିନ ବଞ୍ଚି କରିଥିବୁ ଆମର ଏଇ ହୃଦୟରେ ପୁଷ୍ଟି ବାବୁ କେବେ ଅବସର ହେବେ ନାହିଁ ହେବା ପାଇଁ ଯୋଗ୍ୟ ବ୍ୟକ୍ତି କାହିଁକି ନା ପରିବାରର ମୁଖ୍ୟ ହିସାବରେ ଅନେକ ଝଡ଼ଜଞ୍ଜା ଆପଣଙ୍କୁ ସହିବାର ଅଛି ସେ ଗୁଣ ତାଙ୍କ ପାଖରେ ଥିଲା ତେଣୁ ଶିକ୍ଷକ ହିସାବରେ ଆମେ ସମସ୍ତେ ଗୁରୁ ଦାୟିତ୍ୱ ବହନ କରୁଛେ ଆମେ ସମସ୍ତେ ଗୁରୁ ଓଜନିଆ ତେଣୁ ଆମେ ସମସ୍ତେ ନିଜେ ସେଇ ଯେଉଁ କାର୍ଯ୍ୟକୁ ସମ୍ପାଦନ କରୁଛେ ପ୍ରଧାନ ଶିକ୍ଷକ ହିସାବରେ ବା ପ୍ରଧାନ ଗୁରୁଜୀ ହିସାବରେ ତାଙ୍କର ଦାୟିତ୍ୱ ଆହୁରି ଅଧିକ ତେଣୁ ଆମେ ଏଇ କମ୍ ସମୟ ଭିତରେ ତାଙ୍କର ଏଇ ଗୁଣକୁ ବ୍ୟାଖ୍ୟା କରିବା ସମ୍ଭବପର ନୁହେଁ କେମିତି କ'ଣ କରି ମୋର ସେଇ ଚିନ୍ତା ସବୁବେଳେ ସମସ୍ତଙ୍କର ମନରେ ମୁଁ ଭାବୁଛି ଯାହା ସେଇଆ ଅଛି ଯିଏ ଯାହା କହିଲେ ପୁଷ୍ଟି ବାବୁ ଏହା କରିଥିଲେ ପୁଷ୍ଟି ବାବୁ ସେୟା କରିଥିଲେ ମୁଁ କହିପାରିବି ସେ କ'ଣ କରିଥିଲେ ଆପଣମାନେ କୋରାପୁଟରୁ ମୋର ଭାଇମାନେ ସମ୍ମୁଖ ଅଛନ୍ତି ତଥାପି ବର୍ତ୍ତମାନ କୋରାପୁଟ ଜିଲ୍ଲାର ଅଫିସରେ ମଧ୍ୟ ମୁଁ ଯାଇକି ପହଞ୍ଚୁ ପହଞ୍ଚୁ ତୁମ ସାଙ୍ଗ ଘର ଅଛନ୍ତି ଆଜି କୋରାପୁଟ ଗଜେନ୍ଦ୍ରନାଥ ପୃଷ୍ଟିଙ୍କର କ'ଣ ତାଙ୍କର ଗୁଣାବଳୀ ତାଙ୍କର ଜୀବନୀ ତାଙ୍କ କୌଣସି
ଶିକ୍ଷା ବିଭାଗର ଅନେକ ସମସ୍ୟାରେ ସେ ସୁରୁଖୁରୁରେ ସମାଧାନ କରିପାରୁଥିଲେ। ଯେମିତି ଆପଣମାନେ ଧାନ ଅମଳ ସମୟରେ ବିମଳା ପକେଇଲେ, ଆମର ଏଇ ଲୋକାଲ ଭାଷାରେ ମାଡ଼ିନୀ ପକେଇବାଟା, ଆଜିକାଲି ସିନା ଟ୍ରାକ୍ଟର ହେଇଗଲାଣି, ସେତେବେଳେ ବଳଦ ବାନ୍ଧି ମେଙ୍ଗଳା ଚାଲୁଥିଲା। ସେଇ ବଳଦ ଜୋତିଲା ବେଳେ ଯେଉଁ ମେରୁଆ ବଳଦ ଥାଏ, ସେଇ ମେରୁଆ ବଳଦର କାମ ସେ ଠିକ୍ ଭାବରେ ମାଟିକି ଚଲେଇବ, ଚାଲିବ, ଧାନ ଅମଳ ହେବ। ମୁଁ ସେୟା ବି ଅନୁଭବ କରୁଛି, ଆମ ଗହଣର ମେରୁଖୁଣ୍ଟ ମେରୁଆ ବଳଦ ଥିଲେ ଆମର କୃଷି ସାର। ତେଣୁ ଏଇ ଶିକ୍ଷା ବିଭାଗର ସମସ୍ୟାକୁ ଆଗକୁ ବଢ଼ିବା ପାଇଁ, ସମାଧାନ କରିବା ପାଇଁ ଯେଉଁ ମେରୁଆ ବଳଦ ଦରକାର, ସେଇ ମେରୁଆ ବଳଦ କେମିତି ଚାଲିବ, ଯଦି ମେରୁଖୁଣ୍ଟରୁ ଜଡ଼ିତ ହୋଇଥିବା ସତ୍ୟନିଷ୍ଠ ଥିଲେ ଏବଂ କର୍ମ ପାଇଁ ଯେତେବେଳେ ଫୋନ୍ କଲେ ମଧ୍ୟ, ଯେକୌଣସି କାମ ପାଇଁ ମଧ୍ୟ ସେ କେବେ ହେଲେ ଫେରେଇ ନାହାନ୍ତି, ବୁଝେଇ ଦେଇଛନ୍ତି। ତେଣୁ ତାହାର ଆଦର୍ଶ ମଧ୍ୟ ଆଜି ଜଣାପଡ଼େ। ସେ କେବଳ ଆମର ଯେ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଶିକ୍ଷକ, ସରକାରୀ ଶିକ୍ଷକ, ବ୍ଲକଗ୍ରାଣ୍ଟ ଶିକ୍ଷକ ତଥା ଏ ଅଞ୍ଚଳ ସମସ୍ତଙ୍କ ସହିତ ତାହାର ସୁସମ୍ପର୍କ। ତେଣୁ ତାଙ୍କ ବିଷୟରେ ଆଉ ଅଧିକ କିଛି କହିବାକୁ ଚାହୁଁ ନାହିଁ, ଯଦି ବା ସେ ଅବସର ନେଉଛନ୍ତି ତଥାପି ସେ ଆମ ହୃଦୟରେ ସବୁବେଳେ ରହିବ, ଆମକୁ ସହଯୋଗ କରିବ, ସାହାଯ୍ୟ କରିବ, ଏହି ଆଶା ଏବଂ ଆକାଂକ୍ଷା ତାଙ୍କ ପାଖରେ ଆମର ଅଛି। ଏବଂ ତାଙ୍କର କାର୍ଯ୍ୟକଳାପ ଭିତରେ ଯଦି ମୋର କୌଣସି ଭୁଲ ହୁଏ ତାହେଲେ ସେ ମୋତେ କହିଲେ, ଏବଂ ତାଙ୍କ କଥା ବୁଝିଲେ ମୋ କଥା ବୁଝିଲି। ସେହି ଦିନରୁ 28 ଫେବୃଆରୀ ପର୍ଯ୍ୟନ୍ତ ସେ ବ୍ୟାଙ୍କଟାକୁ ଛାଡ଼ିନଥିଲେ, ମାନେ ଏତେ ସଂଘର୍ଷମୟ ଜୀବନ ତାଙ୍କର। ଆଉ ଯେବେ ସିଏ ଜୟପୁର ଯିବ ସିଆଇଏଫ୍ସକୁ 9:30 ବସ୍ରେ, ସତ୍ୟ ବସ୍ରେ ସିଏ ଚଢ଼ିବ, ମୁଁ ଚଢ଼ିବୁ। ସେ ସମୟ ବୁଝିଲୁ ବସ୍ରେ କୁଟା ହେଇ ହେଇ ଫାଷ୍ଟରେ ଆମେ ଆପଣ ହଉଥିଲୁ, ତାପରେ ତୁ ତା ହେଲୁ, ତାପରେ ରେରା ହେଲୁ। ସେ ମୋତେ ମୁଁ ତାକୁ ପୁଷ୍ଟି ଭାଇନା ବେଲେ କିରେ ଭାଇ ସବୁବେଳେ ଫୋନ୍ କରୁଥିବ, ଏବଂ ଯେବେ ସେ ସ୍କୁଲକୁ ଆସିବ ନିଶ୍ଚିତ ଆମ ସ୍କୁଲରେ ଆସିବ, ସାମଲା ସାଙ୍ଗରେ ମିଶିବ, ଏବଂ ଯାହା ତା ଅଫିସିଆଲ କାମ ସବୁ ସେମାନେ ବୁଝୁଥିଲେ। ଦିନେ ଜୁଲାଇ 31 ରାତି 10 ବେଳେ ମ୍ୟାନେଜମେଣ୍ଟ ସେକ୍ରେଟେରୀ ଯାହା ଅର୍ଡ଼ର କରିବ ସେଇଟା ଫାଇନାଲ ହେଉଥିଲା, ଏବଂ ସେହି ସମୟରେ ସିଏ ଜଣେ ଆମର ଡିଲିଂ କ୍ଲର୍କ ସେକ୍ରେଟେରୀ ମୋତେ ଫୋନ୍ କଲେ, ଆଜ୍ଞା ଆପଣଙ୍କ ଟ୍ରାନ୍ସଫର୍ ହୋଇଗଲା, କୋର୍ଟରେ ଟ୍ରାନ୍ସଫର୍ କରିଦେଲେ, ଆପଣଙ୍କ ଜାଗାରେ ଭଦ୍ରବ ଚାର୍ଜର ଆସିଲେ ବୋଲି ସେ ମୋତେ ରାତି 10 ଫୋନ୍ କଲେ। ହେଲେ ମୁଁ ଇଆଡ଼େ ଚାକିରି କରୁଛି, କେମିତି ତାକୁ କରିବି ବୋଲି ଏସବୁ ଭାବିକି ମୁଁ କାହାକୁ ଫୋନ୍ କରିବି, ସାଙ୍ଗେ ସାଙ୍ଗେ ମୋ ମୁଣ୍ଡ କାମ କଲାଣି, ପୁଷ୍ଟି ଆଉ ସାଙ୍ଗେ ସାଙ୍ଗେ 10 ଫୋନ୍ କଲି। ବୋଧେ ତାକୁ ମନ ଥିବ କି ଭୁଲି ଯାଇଥିବ ମୁଁ ଜାଣିନି, ସେତେବେଳେ ଫୋନ୍ କଲି। ସେ ବୋଲେ ଭାଇ ତୁ ଆରାମରେ ଖାଇସାରିଛୁ କି ନାହିଁ, ହଁ ଖାଇସାରିଛୁ, ଶାନ୍ତିରେ ଶୁଅ, ସକାଳେ କଥା ହେବା। ନାଇଁ ନାଇଁ ଉପାୟଟା ମୋତେ କହ ବୋଇଲେ ସାଙ୍ଗେ ସାଙ୍ଗେ ସକାଳଟି ତାକୁ 6 ବେଳେ ଫୋନ୍ କଲି। ସେ ସାଙ୍ଗେ ସାଙ୍ଗେ ନ ଉଠିଥିଲା, ଫୋନ୍ ଧରିଲା ଏବଂ ମୋତେ କହିଲା, ତୁ କିଛି ବ୍ୟସ୍ତ ହେବନୁ, ଅର୍ଡ଼ର ରିସିଭ୍ କରିବୁ, ସାଙ୍ଗେ ସାଙ୍ଗେ କଟକ ଯିବୁ, ଏଠି ସାହୁବାବୁ ଅଛନ୍ତି, ସାହୁବାବୁ ସହିତ ମିଶିବୁ, ଓକିଲ ସହିତ ମିଶିକି ସାଙ୍ଗେ ସାଙ୍ଗେ ଷ୍ଟେ ଅର୍ଡ଼ର କରି ସେ କରିଦେବ। ଚନ୍ଦ୍ରହାଣ୍ଡି ଭଳି ମାନେ 100 କିଲୋମିଟର ଦୂରରେ ତାଙ୍କ ସାର୍ଙ୍କୁ ଜାଣିଛନ୍ତି, ମୁଁ ଏ କୌଣସି ସଂଗଠନ ବିଷୟରେ ଜାଣିନଥିଲି ସେତେବେଳେ, ହୁଏତ କି ପ୍ରକାର ଜାଣିଥିଲି ମୁଁ ତ ଜାଣିନାହିଁ, କିନ୍ତୁ ସେଇଦିନ ଗୋଟେ ସାର୍ଙ୍କର ପ୍ରତି ମୋର ଟିକେ ଆଗ୍ରହ ବଢ଼ିଥିଲା, ସାର୍ଙ୍କୁ ଏତେ ଦୂର ଲୋକ ଜାଣିଛନ୍ତି। ତାପରେ କଳେ କଳେ ମୋର ସେଠି ଆଡ଼ମିସନ୍ ହୋଇଗଲା, ଆଉ 2 ସେଠି ପଢ଼ିଲି 8ମ 9ମ, ଆଉ 9ମ ଯେତେବେଳେ ପାସ୍ ହେଲି ତାପରେ ସାର୍ ମୋତେ ଡାକିଲେ ପାଖକୁ, ମୁଁ ତ କହୁଥିଲି ତୋତେ ପାଖରେ ସେଠି ପଢ଼ିବା ପାଇଁ, ଦେଖ ଏବେ ତ ମୋର ଟ୍ରାନ୍ସଫର୍ ହୋଇଯାଉଛି ଆଉ ମୁଁ ପଳାଉଛି, ମୁଁ ଯଦି ରହିବିନି ତାହେଲେ ହଷ୍ଟେଲ ପିଲା କାହାକୁ ରଖିବିନି, ଆଉ ସେଠି ହଷ୍ଟେଲରେ ପଢ଼ୁଥିଲି। ଆଉ ସେ ଆଉ ଘରେ ଆସିଲେ ଖୁସି ଲାଗିଲା।
କିଛି ହାନ ପ୍ରତିକାର ନୂଆ ଅନ୍ଧପ୍ରାୟ ହୋଇ ଆଗୁଡ଼େ ବଢ଼ୁଛି ସଦା ଆଗେ ପ୍ରାଣ ସହି। ବର୍ତ୍ତମାନ କେବଳ ସିଏ ନୂଆ ଅନ୍ଧ ହୁଅନ୍ତି, ସମଗ୍ର ଶିକ୍ଷକ ସମାଜ ଆଜି ନୂଆ ଅନ୍ଧ ହେଇଯାଇଛି। ହଠାତ୍ ତାର ପ୍ରତିଚକ୍ଷତା ହଜିଯାଉଛି। ଏବଂ ଶିକ୍ଷକ ଏବଂ ଶିକ୍ଷା କର୍ମଚାରୀ ବୃନ୍ଦ,
ସେହି ସମାନୁଭୂତିର ସୁଧାର ସମାନୁଭୂତି ହେବା ପାଇଁ ସମୟ ଅନେକ ଅଛି। ଏହି କଥା ବୁଝି ଦେବା ପାଇଁ ସେ ଆମର ପୃଷ୍ଟିର ଯେ ତାର ବାପ
ଶିକ୍ଷକ, ସେ ଗୋଟେ ବ୍ଲକ ଲେଭେଲର ଶିକ୍ଷକ, ସିଏ ଗୋଟେ ରେକଗ୍ନାଇଜ ସ୍କୁଲର ଶିକ୍ଷକ, କିନ୍ତୁ ସେ ଲୋକର ହୃଦୟ ଏତେ ବ୍ୟାପ୍ତ ଯୋଉଟାକି ଆପଣମାନେ ନିଶ୍ଚୟ ଅନୁଭବ କରିଥିବେ। ବିଶେଷ କିଛି କହୁନି, ସେ ଲୋକଟି ଯଥାର୍ଥ ଥିଲା ସଞ୍ଜୟ, ମହାଭାରତର ଯୋଉ ସଞ୍ଜୟ ଯିଏକି ସବୁ ଜାଣେ, ପଚାରିଲେ କହେ, ଠିକ ସେଇ କାମ କରିଛି ସେ। ଆମର ଜାଣିଥିବେ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଆମମାନେ ଶିକ୍ଷକ, ଆମମାନଙ୍କର ସମସ୍ୟା ବହୁ ସମସ୍ୟା ଆମମାନଙ୍କର। ସେ ଗୋଟେ ବ୍ରିଜିଂ କରୁଥିଲା, ଯାହାକି ଅଫିସ ଆଉ ଶିକ୍ଷକମାନଙ୍କ ଭିତରେ ବ୍ରିଜିଂ କରୁଥିଲା, ଯାହାକି ଶିକ୍ଷକମାନଙ୍କ ତା ଉପରେ ଅତୁଟ ବିଶ୍ୱାସ ଥିଲା। ସେ ଗୋଟେ ଡାକରା ଦେଲେ ସମସ୍ତେ ଆସିଯାଉଥିଲେ, ସେ ଏଇଟା ଦିଅ କହିଲେ ସମସ୍ତେ ଦେଇ ଦେଉଥିଲେ, ଏଇଟାକୁ ଚାଲ କହୁଥିଲେ ସମସ୍ତେ ପଳେଇ ଯାଉଥିଲେ। ତା ତ ଜାଣିଥିଲେ ସେ ଲୋକର ଅନ୍ତର କ'ଣ ଆଉ ସେ ଲୋକର କ'ଣ ସ୍ୱାର୍ଥ ଅଛି। ତେଣୁ ସେଥିପାଇଁ ମୁଁ ତା ନିକଟରେ ଆଜି ମଥାନତ ହେଉଛି, ଆଉ ଭଗବାନଙ୍କ ନିକଟରେ ଏତିକି ମୁଁ ପ୍ରାର୍ଥନା କରୁଛି, ହେ ଜଗନ୍ନାଥ, ହେ ଜଗତର ନାଥ, ଏତିକି ସଦ୍ବୁଦ୍ଧି ଦିଅ ଏବଂ ତାକୁ ଏଇ ଆଶୀର୍ବାଦ ଦିଅ, ସେ ଏଇଭଳି ତାର ଶେଷ ଜୀବନ ପର୍ଯ୍ୟନ୍ତ ପରୋପକାରରେ ସମୟ କଟାଉ, ଆଉ ତାର ଜୀବନର ଅବଶିଷ୍ଟ ସମୟଟିକ ନିରୋଗ ଏବଂ ଅତି ଶାନ୍ତ କମଳ କମନୀୟ ପରିବେଶ ଭିତରେ ତାର ପରିଶେଷ ଜୀବନ ଅତିବାହିତ ହଉ। ଜୟ ଜଗନ୍ନାଥ। তুমি বন্ধু আমার সখা সহোদয় সাথী আমার ଆମ ମଧ୍ୟ ତୁମ ଆଲୋକ ଝର।